ଯେତେବେଳେ ଇଣ୍ଟେନ୍ସ ସ୍ପେଲ୍ ହେଉଛି ଦୃଶ୍ୟମାନ ଦୂରତା କମୁଛି ଏବଂ ସହରାଞ୍ଚଳରେ ଖାସ କରିକି ଯାତାୟାତରୁ ନିବୃତ୍ତ ରହିବା ପାଇଁ ଆମେ ସାଧାରଣ ଭାବରେ ସୂଚନା ଜାରି କରିଥାଉ। ଯଦି ଯୋଉ କଥା ଆପଣ କହିଲେ ଯେତେବେଳେ ଲ୍ୟାଣ୍ଡଫଲ୍ ହବ ଯୋଉ ପେରିଫେରି ଏରିଆ ମୁଖ୍ୟତଃ କୋଉ ତିନିଟି ଜିଲ୍ଲା ପବନ ପାଇଁ ଭୟଭୀତ ବର୍ଷା ପାଇଁ ମଧ୍ୟ ଅଧିକ ବର୍ଷା? ଦେଖନ୍ତୁ ପବନ ପାଇଁ ଯଦି ଦେଖିବା ଆମର 4ଟି ଜିଲ୍ଲା ରହୁଛି ଜଗତସିଂହପୁର କେନ୍ଦ୍ରାପଡ଼ା ଭଦ୍ରକ ବାଲେଶ୍ୱର। ବର୍ଷା ଜନିତ ଯଦି ଦେଖିବା ଆପଣ ଆସୁଛି ଯୋଉଟାକି ଆମର ରହୁଛି କେନ୍ଦ୍ରାପଡ଼ା ରହୁଛି ଜଗତସିଂହପୁର ରହୁଛି ଭଦ୍ରକ ବାଲେଶ୍ୱର ମୟୂରଭଞ୍ଜ କଟକ ଯାଜପୁର ଏଇ ଯୋଉ ଜିଲ୍ଲା 6ଟି ଜିଲ୍ଲା ପାଖାପାଖି ଆପଣଙ୍କ ପ୍ରଭାବ ରହିବ ବର୍ଷା ଜନିତ ପ୍ରଭାବ। ଆମେ ଯେତେବେଳେ ଲେଟ୍ ନାଇଟ୍ ଅଛି ଅର୍ଥାତ୍ 24 ତାରିଖ ସନ୍ଧ୍ୟାରୁ ସେଇ ଏରିଆ ଗୁଡିକରେ ବାହାରକୁ ଲୋକ ନ ଯିବା ଦରକାର ମୁଭମେଣ୍ଟ ବନ୍ଦ ହେଇଯିବା ଦରକାର କି ଭାବୁଛନ୍ତି? କାରଣ ଆମେ ବାରମ୍ବାର ସୂଚନା ଏଇଆ ଜାରି କରୁଛୁ ଯେହେତୁ ବର୍ତ୍ତମାନ ବାତ୍ୟାର ପ୍ରଭାବ ରହିବ ଯେଉଁ ଅଞ୍ଚଳରେ କିମ୍ବା ବର୍ଷା ଆରମ୍ଭ ହେଉଛି ପବନ ରହୁଛି ତେଣୁ ନିଜକୁ ସବୁବେଳେ ସୁରକ୍ଷିତ ସ୍ଥାନରେ ନିରାପଦ ରଖିବା ପାଇଁ ଆମ ତରଫରୁ ସୂଚନା ଜାରି କରିছে ଏବଂ କେନ୍ଦ୍ରାପଡ଼ା ଭଦ୍ରକ ବାଲେଶ୍ୱର। ବର୍ଷା ଜନିତ ଯଦି ଦେଖିବା ଆପଣ ଆସୁଛି ଯୋଉଟାକି ଆମର ରହୁଛି କେନ୍ଦ୍ରାପଡ଼ା ରହୁଛି ଜଗତସିଂହପୁର ରହୁଛି ଭଦ୍ରକ ବାଲେଶ୍ୱର ମୟୂରଭଞ୍ଜ କଟକ ଯାଜପୁର ଏଇ ଯୋଉ ଜିଲ୍ଲା 6ଟି ଜିଲ୍ଲା ପାଖାପାଖି ଆପଣଙ୍କ ପ୍ରଭାବ ରହିବ ବର୍ଷା ଜନିତ ପ୍ରଭାବ। ଆମେ ଯେତେବେଳେ ଲେଟ୍ ନାଇଟ୍ ଅଛି ଅର୍ଥାତ୍ 24 ତାରିଖ ସନ୍ଧ୍ୟାରୁ ସେଇ ଏରିଆ ଗୁଡିକରେ ବାହାରକୁ ଲୋକ ନ ଯିବା ଦରକାର ମୁଭମେଣ୍ଟ ବନ୍ଦ ହେଇଯିବା ଦରକାର କି ଭାବୁଛନ୍ତି? କାରଣ ଆମେ ବାରମ୍ବାର ସୂଚନା ଏଇଆ ଜାରି କରୁଛୁ ଯେହେତୁ ବର୍ତ୍ତମାନ ବାତ୍ୟାର ପ୍ରଭାବ ରହିବ ଯେଉଁ ଅଞ୍ଚଳରେ କିମ୍ବା ବର୍ଷା ଆରମ୍ଭ ହେଉଛି ପବନ ରହୁଛି ତେଣୁ ନିଜକୁ ସବୁବେଳେ ସୁରକ୍ଷିତ ସ୍ଥାନରେ ନିରାପଦ ରଖିବା ପାଇଁ ଆମ ତରଫରୁ ସୂଚନା ଜାରି କରିছে।